ନେକ୍ସଟ ପଏଣ୍ଟ ଆମର ଆସିଲା କ'ଣ ନା ସାମାଜିକ କୁସଂସ୍କାର। ତ ସାମାଜିକ କୁସଂସ୍କାର କହିଲେ ସ୍ପେଶିଆଲି ଆମେ ବୁଝିଥାଉ କ'ଣ କ'ଣ ନା ଯେଉଁ ପ୍ରଥା ଯେଉଁ ସଂସ୍କାର ବା ଯେଉଁ ବ୍ୟବସ୍ଥା ଆମ ସମାଜରେ ବା ଆମ ସୋସାଇଟିରେ ନାରୀମାନଙ୍କର ଅଧିକାର ମର୍ଯ୍ୟାଦା ଏବଂ ସମ୍ମାନକୁ କ୍ଷୁର୍ଣ୍ଣ କରୁଛି ତାକୁ ହିଁ ଆମେ କୁସଂସ୍କାର ବୋଲି କହିଥାଉ। ଯେମିତିକି ଆମ ସମାଜର ସବୁଠାରୁ ମାନେ ଗନ୍ଧା ଯେଉଁଟା କହନ୍ତି ସବୁଠୁ ଖରାପ କୁବ୍ୟବସ୍ଥା କ'ଣ ନା ଯେମିତିକି ଆମେ ଜାଣିଥିବେ କି ବାଲ୍ୟ ବିବାହ ହେଉ ବିଧବା ବିବାହ ନ ପ୍ରଚଳନ କରିବା ବିଧବା ବିବାହର ବିରୋଧ କରିବା ପରଦା ପ୍ରଥା ନାରୀମାନେ ପରଦା ତଳେ ରହିବେ ଓଢ଼ଣା ତଳେ ନିଜକୁ ଲୁଚେଇକି ରଖିବେ ଯୌତୁକ ନିର୍ଯାତନା ନାରୀ ଶିକ୍ଷାରୁ ବଞ୍ଚିତ କରିବା ଆଣ୍ଡ ସ୍ପେଶିଆଲି ସତୀଦାହ ପ୍ରଥା ଏସବୁ ଆମ ସମାଜରେ କ'ଣ କରିଥାଏ ନା ନାରୀ ପ୍ରତି ଅତ୍ୟାଚାରକୁ ଆହୁରି ପ୍ରୋତ୍ସାହନ ଦେଇଥାଏ। କାରଣ ଏହିସବୁ କୁସଂସ୍କାର ଯୋଗୁଁ ହିଁ ନାରୀମାନଙ୍କର ଅଧିକାର କ୍ଷମତା ଏବଂ ସମ୍ମାନରୁ ସେମାନେ କ'ଣ ହୋଇଥାନ୍ତି ବଞ୍ଚିତ ହୋଇଥାନ୍ତି। ତ ସେଥିପାଇଁ ସେ କହୁଛି ସାମାଜିକ କୁସଂସ୍କାର ହେଉଛି ଗୋଟେ ଏମିତି କଜ୍ ଫର୍ ଦ୍ୟାଟ୍ ୱମେନ୍ସ ଆର୍ ମୋର୍ ଆଣ୍ଡ ମୋର୍ଲି ଏକ୍ସପ୍ଲୋଇଟେଡ୍ ବାଇ ଦ ମେନ୍ ପର୍ସନ୍ସ ଓକେ। ସେଥିପାଇଁ ଆମ ସମାଜରେ ଦେଖାଯାଉଥିବା ଯଦି କୁସଂସ୍କାର ଗୁଡ଼ିକୁ ଆମେ ଦୂର କରିପାରିଲୁ ତାହେଲେ ଆମେ ଜାଣିବା କି ନାରୀମାନଙ୍କର ସମ୍ମାନ ମହତ୍ତ୍ୱ ରକ୍ଷା କରାଯାଇ ପାରିବ ଓକେ। ସେଥିପାଇଁ ସେ କହୁଛି ସାମାଜିକ କୁସଂସ୍କାରକୁ ବି ଦୂର କରିବା ନିହାତି ଆବଶ୍ୟକ। ଆଚ୍ଛା ତାପରେ ନେକ୍ସଟ ପଏଣ୍ଟ ଦେଖା ହେଉଛି କ'ଣ ତା'ର ନେକ୍ସଟ ପଏଣ୍ଟ ହେଉଛି ନାରୀ ଶିକ୍ଷାର ପ୍ରସାର ଓକେ। ତ ସେ କହୁଛି ସବୁ କ୍ଷେତ୍ରରେ ଶିକ୍ଷା ଇମ୍ପୋର୍ଟାଣ୍ଟ ସେଇଟା ତୁମେ ଗଣତନ୍ତ୍ର ବି ପଢ଼ିଲା ବେଳେ ଜାଣିଥିବ ଆଣ୍ଡ ସବୁ କ୍ଷେତ୍ରରେ ବି ଆଜିକାଲିକା ଡେଟ୍ରେ ଖାଲି ପୁରୁଷମାନେ ଯେ ଏଜୁକେଟେଡ଼୍ ହେବେ ସେମାନେ ଘର ଚଳେଇବେ ସେମାନେ ଶାସନ କରିବେ ରୋଜଗାର କରିକି ଆଣିଦେବେ ସେଇ କନସେପ୍ଟ ବର୍ତ୍ତମାନ ଟୋଟାଲି ରଙ୍ଗ ହୋଇଗଲାଣି ବୁଝିପାରୁଛ। ତ ସେଥିପାଇଁ ସେ କ'ଣ କହୁଛି ନା ନାରୀ ଶିକ୍ଷାର ପ୍ରଚାର ପ୍ରସାର କରାଯିବା ନିହାତି ଆବଶ୍ୟକ। କାହିଁକିନା ନାରୀମାନେ ସେତିକିବେଳେ ଏକ୍ସପ୍ଲୋଇଟ୍ ହେଉଛନ୍ତି ସେତିକିବେଳେ ଶୋଷଣର ଶିକାର ହେଉଛନ୍ତି ଯେତେବେଳେ କ'ଣ ହେଉଛି ନା ନାରୀମାନଙ୍କୁ ଶିକ୍ଷାର ସୁଯୋଗ ଦିଆଯାଉନାହିଁ ନାରୀମାନଙ୍କୁ ଇନକମ୍ କରିବାର ଫାସିଲିଟି ତାଙ୍କୁ ଦିଆଯାଉ ନାହିଁ। ଯଦି ସେମାନେ ଦୁଇ ପଇସା ନିଜେ ଇନକମ୍ କରିପାରୁଥାନ୍ତେ ତାହେଲେ ତାଙ୍କର କ'ଣ ଆବଶ୍ୟକତା ପଡ଼ିଛି ଯାଇକିନା ସେମାନେ ଅନ୍ୟମାନଙ୍କ ଉପରେ ଡିପେଣ୍ଡେଣ୍ଟ ହୁଅନ୍ତେ। ଏଇ ଜାଗାରେ ତାଙ୍କୁ ସେତିକି ରାଇଟ୍ସ ମିଳୁନି ତାଙ୍କୁ ସେତିକି ଅଧିକାର ମିଳୁନି ବା ତାଙ୍କୁ ସେତିକି ଅପରଚ୍ୟୁନିଟି ମିଳୁନାହିଁ ବୋଲି ହିଁ ସେମାନେ କ'ଣ କରୁଛନ୍ତି ନା ଶୋଷଣର ଶିକାର ହେଉଛନ୍ତି। ସୋ ଦ୍ୟାଟ୍ ସେ କ'ଣ କହୁଛି ନା ନାରୀକୁ ଶିକ୍ଷିତ ଯଦି ଆମେ କରିବୁ ତ ଫାର୍ଷ୍ଟ ସେ ନିଜର ପିଲାକୁ ଶିକ୍ଷିତ କରିବ ଯଦି ଗୋଟେ ପିଲା ଶିକ୍ଷିତ ହେବ ତାହେଲେ ଗୋଟେ ଦେଶ ଶିକ୍ଷିତ ହେବ। ତ ସେଥିପାଇଁ ନାରୀ ଶିକ୍ଷିତ ହେବା ନିହାତି ଜରୁରୀ ଓକେ। ଯଦି ନାରୀ ଶିକ୍ଷିତ ହେଲା ଦେନ୍ କ'ଣ କରାଯାଇପାରିବ ନା ନିଜ ଉପରେ ହେଉଥିବା ଅତ୍ୟାଚାରକୁ ସେ କମେଇ ଦେଇପାରିବ ତା ସହିତ ସାମାଜିକ ଅର୍ଥନୈତିକ ଏବଂ ରାଜନୈତିକ କ୍ଷେତ୍ରରେ ପୁରୁଷମାନଙ୍କ ସହିତ ସମାସ୍କନ୍ଧ ହୋଇ ଚାଲିପାରିବେ ଇକ୍ୱାଲ ଅପରଚ୍ୟୁନିଟି ପାଇବେ ଆଣ୍ଡ ଅତ୍ୟାଚାରଟା ବି ଧୀରେ ଧୀରେ କମିବାରେ ଲାଗିବ ଆଣ୍ଡ ନାରୀ ଆନ୍ଦୋଳନର ହିଁ କିଛି ଆବଶ୍ୟକତା ପଡ଼ିବନି। ନେକ୍ସଟ ଆସିଲା କ'ଣ ଅର୍ଥନୈତିକ ଅଧିକାର ପାଇଁ ଦାବି। କ'ଣ ଅର୍ଥନୈତିକ ଅଧିକାର ପାଇଁ ଦାବି ନା ଆମେ ଜାଣିଛେ ଆମ ସୋସାଇଟି ଯେହେତୁ ଗୋଟେ ପୁରୁଷ ପ୍ରଧାନ ସମାଜ ସେଥିପାଇଁ ଏଠି ସବୁବେଳେ ପୁରୁଷମାନଙ୍କୁ ହିଁ ବେଶୀ ଇମ୍ପୋର୍ଟାନ୍ସ ଦିଆଯାଏ ଦ୍ୟାନ୍ ଦି ଫିମେଲ୍ସ ନାରୀମାନଙ୍କ ତୁଳନାରେ ଓକେ। ତ ସେଥିପାଇଁ କ'ଣ ତୁମେ ଦେଖିବାକୁ ପାଇଥିବ ନା ସବୁବେଳେ ଦେଖିବ ଆମ ସମାଜରେ ନାରୀମାନଙ୍କୁ ଶିକ୍ଷାଗତ ଅଧିକାରରୁ ବଞ୍ଚିତ କରାଯାଏ ରାଜନୈତିକ ଅଧିକାରରୁ ବଞ୍ଚିତ କରାଯାଏ ଏମିତିକି ଅର୍ଥନୈତିକ ଅଧିକାରରୁ ବି କ'ଣ କରାଯାଏ ବଞ୍ଚିତ କରାଯାଏ। ବାପାର ସମ୍ପତ୍ତିରେ ପୁଅର ଯେତିକି ଭାଗ ଥାଏ ଗୋଟେ ଝିଅର ସେତିକି ଭାଗ ତାକୁ ଦିଆଯାଏ ନାହିଁ ଯେଉଁଥିପାଇଁ କି ଯେଉଁଟା ବି ହେଉଛି ଗୋଟେ କଜ୍ ମହିଳାମାନଙ୍କ ଉପରେ ଅତ୍ୟାଚାର ହେଉଥିବା ହେବା ପାଇଁ ଓକେ। ତ ଆମ ଭାରତୀୟ ସମାଜଟା ହେଲା ଗୋଟେ ସେଇ ଟାଇପ୍ର ସମାଜ ଯେଉଁ ସମାଜରେ କ'ଣ କରାଯାଉଛି ନା ନାରୀମାନଙ୍କୁ ଅର୍ଥନୈତିକ ଅଧିକାରରୁ କ'ଣ କରାଯାଉଛି ନା ବଞ୍ଚିତ କରାଯାଉଛି। ନାରୀମାନେ ସବୁବେଳେ ଦେଖିବ ଡିପେଣ୍ଡ କରୁଥିଲେ ଫାର୍ଷ୍ଟ ବିବାହ ପୂର୍ବରୁ ପିତାଙ୍କ ଉପରେ ବିବାହ କରିସାରିଲା ପରେ ସ୍ୱାମୀ ଉପରେ। ତ କ୍ୱେଶ୍ଚିନ୍ ଏଠି ଆସୁଛି ସେମାନେ ଡିପେଣ୍ଡ କରିବେ ହିଁ କାହିଁକି ଯଦି ତାଙ୍କ ଭାଗରେ କିଛିଟା ସମ୍ପତ୍ତି ଭାଗ ଥିବ ସେମାନେ ତାକୁ ହିଁ ନେଇକି ନିଜର କିଛି ସୋର୍ସ ଅଫ୍ ଇନକମ୍ ତ ବାହାର କରିପାରିବେ ନା ନାହିଁ। ଆମେ ସମାଜରେ ସବୁବେଳେ ପୁରୁଷମାନଙ୍କୁ ଇମ୍ପୋର୍ଟାନ୍ସ ଦେଇ ହିଁ ନାରୀମାନଙ୍କୁ ସେ ଅଧିକାରରୁ ବଞ୍ଚିତ କରିଥାଉ ସେଥିପାଇଁ ନିଜର ଭରଣ ପୋଷଣ ପାଇଁ ସେମାନେ ଯାହା ବି ହେଲେ ଜଣଙ୍କ ନା ଜଣଙ୍କ ଉପରେ ତ ଡିପେଣ୍ଡ କରିବେ ନହେଲେ ସେମାନେ ବଞ୍ଚିବେ କେମିତି। ଫାର୍ଷ୍ଟ କଥା ହେଲା ଆମେ ତାଙ୍କୁ ଶିକ୍ଷିତ କରେଇଲେନି ସମ୍ପତ୍ତିଗତ ଅଧିକାର ଦେଲେନି ତ ମେନ୍ କ୍ୱେଶ୍ଚିନ୍ ଏଠି ଆସୁଛି ତାହେଲେ ସେ ବଞ୍ଚିବେ କେମିତି ତାଙ୍କର ସୋର୍ସ ଅଫ୍ ଇନକମ୍ ଆସିବ କେଉଁଠୁ। ଯେମିତି ବି ହେଉ ଯଦି ତୁମକୁ ଟୋଟାଲି ଟଙ୍କାଟା ବି ମିଳିବନି ତୁମେ ଯାହା ବି ହେଲେ ନିଜର ଫ୍ୟାମିଲି ଅଣ୍ଡରରେ ହିଁ ଚାଲିବ ଯେତେ ତୁମର ରାଗ ଥାଉ ରୁଷା ଥାଉ ଯେତେ ତୁମେ ବ୍ରେଭ୍ ଛୁଆ ହୋଇଥାଉ ଯେତେ ତୁମେ ସାହସୀ ଛୁଆ ହୋଇଥାଉ ଫ୍ୟାମିଲିର ପଇସା ଦେବ ମାନେ ତୁମକୁ ଫ୍ୟାମିଲି ଅଣ୍ଡରରେ ହିଁ ଚାଲିବାକୁ ପଡ଼ିବ ଯେପର୍ଯ୍ୟନ୍ତ ତୁମେ ଇନକମ୍ ନ କରିଛ ଓକେ। ମହିଳାଙ୍କ କେସ୍ ବି ପୁରା ସେଇଆ ଯଦି ତାଙ୍କୁ ଇନକମ୍ ସୋର୍ସ ଅଫ୍ ଇନକମ୍ ନ ଦିଆଯିବ ତାହେଲେ ସେମାନେ ବଞ୍ଚିବେ ହିଁ କେମିତି ସୋସାଇଟିରେ
ବୁଝିପାରୁଛ? ତ ସେଥିପାଇଁ ସେ କ'ଣ କହୁଛି, ଚାକିରି ବା ଅନ୍ୟ ଉପାୟରେ ମହିଳାମାନେ ଆତ୍ମନିର୍ଭରଶୀଳ ହେବା ନିହାତି ଜରୁରୀ। ଆଣ୍ଡ ଆଜିକାଲି ବି ତୁମେମାନେ ଦେଖୁଥିବ ମହିଳାମାନଙ୍କ ପାଇଁ କେତେ ସ୍କିମ୍ ଆସୁଛି, ଯେଉଁମାନେ ଶିକ୍ଷିତ ସେମାନଙ୍କ ପାଇଁ ଆସୁଛି, ଯେଉଁମାନେ ଅଣଶିକ୍ଷିତ ସେମାନଙ୍କ ପାଇଁ ବି ଆସୁଛି। ଗାଁରେ ମହିଳାମାନେ ବିଭିନ୍ନ ପ୍ରକାରର ସ୍ୱୟଂ ସହାୟକ ଗୋଷ୍ଠୀ କରି ତା ଦେହରୁ କିଛି ଟଙ୍କା ଆଣି ନିଜ ଘରେ ସିଲେଇ ମେସିନ୍ ପକାଇ ହଉ, ଆଚାରା ବଡ଼ି ପାମ୍ପଡ଼ ତିଆରି କରିକି ହଉ, ଧୂପକାଠି ତିଆରି କରିକି ହଉ, ବ୍ଲିଚିଂ ପାଉଡ଼ର ବନେଇକି ହଉ, ଯେଉଁ ସୋର୍ସରେ ହଉ ଦୁଇ ପଇସା ଇନକମ୍ କରିପାରୁଛନ୍ତି। ଯେଉଁଥିପାଇଁ କି ଫ୍ୟାମିଲି ବି ଖୁସିରେ ଚଳୁଛି ଆଣ୍ଡ ନିଜେ ବି କ'ଣ ହେଇପାରୁଛନ୍ତି, ଆତ୍ମନିର୍ଭରଶୀଳ ହୋଇପାରୁଛନ୍ତି। ସୋ ଦ୍ୟାଟ୍ ଏଥିରେ ଆମେ ଜାଣୁଛୁ ନାରୀମାନଙ୍କର ଅର୍ଥନୈତିକ ଅଧିକାରର ନିହାତି ଆବଶ୍ୟକତା ରହିଛି।